ରାଜଧାନୀର ଭିଡ଼ ଭିତରେ ଅନେକ ଚରିତ୍ର, ଭାଗ୍ୟ କେତେବେଳେ କାହାକୁ ହାତ ପାହାନ୍ତାରେ ସବୁ ଖୁସି ଦିଏ ତ ଆଉ କେତେବେଳେ କାହା ଭାଗ୍ୟ ପଥର ତଳେ ଲୁଚି ରହିଯାଏ। ସେହିଭଳି ଜଣେ ମଣିଷ ହେଉଛନ୍ତି ସରସ୍ୱତୀ ପାଣିଗ୍ରାହୀ। ବୟସ ପାଖାପାଖି 65 ବର୍ଷ। 20 ବର୍ଷ ହେଲାଣି ଅସହାୟ ହୋଇ ରାଜଧାନୀରେ ରହିଛନ୍ତି ସରସ୍ୱତୀ। ହାତ ଧରିଥିବା ସ୍ୱାମୀ ଛାଡ଼ିଦେବା ପରେ ଜନ୍ମ କରିଥିବା ଝିଅ ମଧ୍ୟ ଏକା କରିଗଲା। ଏବେ ଖାଲି ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସେ। ଆଗରୁ କାର୍ଗିଲ ବସ୍ତିରେ ଘର ଭଡ଼ା ନେଇ ପରଘରେ କାମ କରି ନିଜ ପେଟ ପୋଷୁଥିଲେ, କିନ୍ତୁ କରୋନା ପାଇଁ ସେସବୁ ବନ୍ଦ ରହିଲା। ତାପରେ ସରସ୍ୱତୀଙ୍କ ଭାଗ୍ୟ ତାଙ୍କୁ ଟାଣି ଆଣି ବସାଇଦେଲା ରାଜରାସ୍ତାରେ। ନିଜକୁ ନିର୍ଭରଶୀଳ କରିବା ପାଇଁ କିଛି ସମାଜସେବୀଙ୍କ ସହାୟତାରେ ଭୁବନେଶ୍ୱରର ମଧୁସୂଦନ ପାର୍କ ପାଖରେ ଏକ ଦୋକାନ କରିଛନ୍ତି। ସେ ଦୋକାନରୁ ଯାହା ମିଳୁଛି ସେଥିରୁ ଦିନେ ଖାଇ ଦିନେ ଉପାସ ରହୁଛନ୍ତି ସରସ୍ୱତୀ। ଦେଖିଲୁ ମାଉସୀ ଅବସ୍ଥା ଏତେ ଦୁଃଖ, ମାଉସୀ ମାନେ ମୁଁ ଦେଖିକି କହିପାରୁନି ମାଉସୀ କିଛି। ସେ ରାତିରେ ପଇସା ଇନକମ୍ କିଛି ନାହିଁ ବୋଲି ରାତିରେ ବେଳେବେଳେ ପାଣି ପିଇକି ମାଉସୀ ଶୋଇପଡ଼ୁଛି। ବେଳେବେଳେ ଦ୍ୱିପହରେ ମୁଁ ମାନେ ବାଦାମ ଖାଇଦେଉଛି, ଭାତ ଖାଇବା ପଇସା ନାହିଁ, ତା ପାଖରେ ବାଦାମ ଖାଇକି ଶୋଇପଡ଼ୁଛି। ମୋତେ ଦୁଃଖ ଲାଗିଲା ବେଳେ, ସେଥିପାଇଁ ଆମେ ଚେଷ୍ଟା କଲୁ ମାଉସୀ କେମିତି ତା'ର ଦୋକାନଟା ସେଟଅପ୍ କରିଦେବୁ, ସେ କିଛି ଇନକମ୍ କରିକି ଚଳିବ, ଏତେ କାହାକୁ ମାଗିବ କାହିଁକି କିଛି ଇନକମ୍ କରିବ ବୋଲି, କିନ୍ତୁ ତା'ର ଦୋକାନରେ ବେପାର ପତ୍ର ହେଉନି କିଛି। ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଅର୍ଗସ୍ ଟିଭି ମାଧ୍ୟମରେ ଅନୁରୋଧ କରୁଛି, ମାଉସୀ ଯଦି ଏତେ ଯୋଜନା ଅଛି ଗଭର୍ଣ୍ଣମେଣ୍ଟର, ଯଦି କିଛି ସହଯୋଗ ମାଉସୀକି ମିଳନ୍ତା, ମାଉସୀ ଉପକୃତ ହୋଇପାରନ୍ତା, ତା ଦୁଃଖ ଦୂର ହୋଇପାରନ୍ତା, ଆଉ ସିଏ ଟିକିଏ ଆରାମରେ ତା ବୃଦ୍ଧ ବୟସରେ ଆରାମରେ ଟିକିଏ ଜୀବନଯାପନ କରିପାରନ୍ତା। ମାଉସୀଙ୍କର ଯେଉଁ ଦୁଃଖ ଅଛି, ରାତିରେ ପାଣି ପିଇକି ଛଉଛନ୍ତି, ଆଉ ଯେଉଁଦିନ ରାତିରେ ନ ଖାଇପାରିଲେ ସେଦିନ ବାଦାମ ଆଉ କିଛି ମିକ୍ସଚର ଫିକ୍ସର ଖାଇକି ଶୋଇପଡ଼ୁଛନ୍ତି, ଆଉ ଯେଉଁଦିନ କିଛି ନ ରହେ ଖାଲି ପେଟରେ ଶୋଇପଡ଼ୁଛନ୍ତି। ସରସ୍ୱତୀ ପାଣିଗ୍ରାହୀଙ୍କ ଶାଶୁଘର ଗୁଣପୁରର ପଦ୍ମପୁରରେ। ବିବାହର କିଛି ଦିନ ପରେ ଶ୍ୱଶୁରଙ୍କ ଚାକିରି ନ ମିଳିବାରୁ ସରସ୍ୱତୀଙ୍କୁ ଛାଡ଼ି ଅନ୍ୟ ଜଣେ ମହିଳାଙ୍କୁ ବିବାହ କରି ରହିଲେ ତାଙ୍କ ସ୍ୱାମୀ। ସ୍ୱାମୀ ଛାଡ଼ିଯିବା ପରେ ଝିଅ ବି ତାଙ୍କୁ ଛାଡ଼ି ଚାଲିଗଲା। ତାପରେ ସମ୍ପୂର୍ଣ୍ଣ ଏକା ହୋଇଗଲେ ସରସ୍ୱତୀ। ରାସ୍ତାକଡ଼ ତାଙ୍କ ଘର ହୋଇଥିବା ବେଳେ ସେ ନିଜ ଭାଗ୍ୟକୁ ଆଦରି ରହିଛନ୍ତି। ସରକାରଙ୍କ ପକ୍ଷରୁ ଯଦି ତାଙ୍କୁ ଏକ ଘର ମିଳେ ତେବେ ସେ ଭଲରେ ରୁହନ୍ତେ ବୋଲି କହିଛନ୍ତି। ଏବେ ଦୋକାନ କରିକି ଏବେ ଗଲା ମାସ 25ରେ, ଏ ମାସ 25 ହେଲେ ଯାଇକି ମାସେ ହବ। କାର୍ଗିଲ ବସ୍ତିରେ 20 ବର୍ଷ ହେଲା ରହିଲି, ତାପରେ ବାବୁ ଘରେ କାମ କରିକି ଘର ଭଡ଼ା ଦେଇକି ଚଳୁଥିଲି। ଏବେ ଯେଉଁ କରୋନାରୁ କାମ ପଳେଇବା ଯୋଗୁଁରୁ ମୁଁ ଯାଇକି ଆଉ ଘର ଭଡ଼ା ଦେଇପାରିଲିନି, ଯାଇକି ଆସିକି ସେମିତି କଷ୍ଟମଷ୍ଟ ଚଳିକି ଏଇଠି ଆମର ଭୁବନେଶ୍ୱରରୁ ଜଣେ ଆସିକି ସାହାଯ୍ୟ ଥିଲେ କରିବାରୁ ଏ ଦୋକାନ କରିକି ଚଳୁଛି। ପରିବାର ଲୋକ ଯାଇକି ଅଛନ୍ତି ଯେ ସେ ପଚାରୁନାହାନ୍ତି କି ଭଲ ମନ୍ଦ କିଛି ବୁଝୁନାହାନ୍ତି। ଆଉ ଖାଇବା ପିଇବା ତ ପାଣି ମନ୍ଦ ପିଇକି ଶୋଉଛି, ନହେଲେ କେଉଁଠି କ'ଣ ବିସ୍କୁଟ୍ଟେ କି କେଉଁଠି ରୁଟି ଟିକେ ଆଣିକି ଖାଇକି ରହୁଛି। କେଉଁଦିନ ରାନ୍ଧିଲେ ତ ଖାଇବାକୁ ଇଚ୍ଛା ହେଉନି, ଏ ଦୁଃଖରେ ତ ସବୁବେଳେ ଦୁଃଖରେ ରହିଲି, ଖାଇବାକୁ ଇଚ୍ଛା ହେଉନି, ଖାଇବି କ'ଣ, ରାନ୍ଧିଲେ ଭାତ ହାଣ୍ଡି ଫୋପଡ଼ା ହେଉଛି। ମୋତେ ଘର ଖଣ୍ଡେ ଯିଏ ଦେବ ମୁଁ ସେଠୁ ଜାଣିବି ଯେ ମୋତେ ଘର ଖଣ୍ଡେ ଦେଲେ। ଦୁଃଖ ଯେତେବେଳେ ଆସେ ବନ୍ଧୁବାନ୍ଧବଙ୍କୁ ଧରି ଆସେ। ସରସ୍ୱତୀଙ୍କୁ ଦେଖିଲେ ଏକଥାଟି ସତ ଅନୁଭବ ହୁଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଜୀବଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।